Life is like a drive. ପ୍ରିୟ ବନ୍ଧୁଗଣ, ଯେକୌଣସି ଗାଡ଼ି ଡ୍ରାଇଭ୍ କରିବା ସମୟରେ ଯେପରି ଆମେ ବହୁତ ଆଟେଣ୍ଟିଭ୍ ରହିଥାଉ, ଲାଇଫ୍ରେ ମଧ୍ୟ ଆମକୁ ଆଗକୁ ବଢ଼ିବା ସମୟରେ ଆମକୁ ସ୍ପିରିଚୁଆଲି ସେମିତି ଆଟେଣ୍ଟିଭ୍ ରହିବାକୁ ପଡ଼ିବ। ଯେମିତି ଆମେ ଗାଡ଼ି ଡ୍ରାଇଭ୍ କରିବା ସମୟରେ କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ଯେମିତି ଲକ୍ଷ୍ୟସ୍ଥଳରେ ଆମେ ସେଫ୍ଲି ପହଞ୍ଚିଯିବା, ସେଥିପାଇଁ ଆମେ ରୋଡ଼କୁ ଫୋକସ୍ କରିଥାଉ, ସ୍ପିଡ଼ ମଧ୍ୟ କଣ୍ଟ୍ରୋଲରେ ଥାଏ ଆଉ ଟ୍ରାଫିକ୍ ରୁଲ୍ସ ବି ଆମେ ଫଲୋ କରିଥାଉ। ଠିକ୍ ସେହିପରି ଆମେ ଜୀବନଯାତ୍ରାରେ ଆଗକୁ ବଢ଼ିବା ସମୟରେ ଆତ୍ମିକ ସଚେତନତାର ଆବଶ୍ୟକତା ରହିଛି। We should be very alert spiritually every time, କାରଣ ଆମର ଶତ୍ରୁ ଶୈତାନ ସଦା ସର୍ବଦା ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ଠାରୁ ଅଟକାଇବା ନିମନ୍ତେ, ଆମକୁ ପଥଭ୍ରଷ୍ଟ ମଧ୍ୟ କରିବା ନିମନ୍ତେ ଅନେକ ପ୍ରକାର ପ୍ରଲୋଭନ ବା ଟେମ୍ପଟେସନ୍, ସନ୍ଦେହ ବା କନଫ୍ୟୁଜନ୍ ଆଉ ବହୁତ ସାରା ପ୍ରୋବ୍ଲେମ୍ ନେଇକି ଆସିଥାଏ। ତେଣୁ ରାଇଟ୍ ପାଥ୍ ହେଉଛି ପ୍ରଭୁ ଯୀଶୁଙ୍କ ପଥରେ ଚାଲିବା। ପ୍ରଭୁ ଯୀଶୁ ହେଉଛନ୍ତି ପ୍ରକୃତ ପଥ, ଉତ୍ତମ ପଥ, ସଠିକ୍ ପଥ, କାରଣ ବାକ୍ୟରେ ପ୍ରଭୁ କହନ୍ତି, "ମୁଁ ପଥ, ସତ୍ୟ ଏବଂ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ତ ଆମର ଲକ୍ଷ୍ୟସ୍ଥଳ ସ୍ୱର୍ଗ, ଯେଉଁଠି ପିତା ଅଛନ୍ତି। ଆଉ ସେ ପିତାଙ୍କ ନିକଟକୁ ଯିବା ନିମନ୍ତେ ଯୀଶୁଙ୍କ ପଥରେ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ଆମେ ଯୀଶୁଙ୍କ ପଥରେ ଆଗକୁ ବଢ଼ିଥାଉ, ସେ ସମୟରେ ଆମର ପଥ ସରଳ ହୋଇଥାଏ। ତେଣୁ ହିତୋପଦେଶ 3ର 5-6ରେ ଲେଖାଯାଏ, "ଆପଣା ସୁବିବେଚନାରେ ନ ଆଉଜି ସର୍ବାନ୍ତକରଣରେ ତାହାଙ୍କ ଉପରେ ଆମେ ଭରସା କଲେ ଆମର ପଥ ସରଳ ହେବ।" ଆଉ ଏ ବିଷୟ ମହାଜ୍ଞାନୀ, ସର୍ବଶ୍ରେଷ୍ଠ ଜ୍ଞାନୀ ସଲୋମନ କହିଛନ୍ତି। ଅନେକ ସମୟରେ ଆମେ ଭାବିଥାଉ, ଆମେ ବହୁତ ଜ୍ଞାନ ବୁଦ୍ଧି ଅର୍ଜନ କରିଦେଲେ ଆମ ଲାଇଫ୍ ବହୁତ ଇଜି ହେଇଯିବ। ତାହା କଦାପି ନୁହେଁ, ମୋର ପ୍ରିୟ ବନ୍ଧୁମାନେ, କାରଣ ଏଇ ସାଂସାରିକ ଜ୍ଞାନ ବୁଦ୍ଧି ଆମ ଜୀବନର ସଂଘର୍ଷରେ ଆମକୁ ଲଢ଼ିବା ପାଇଁ କଦାପି ସାହାଯ୍ୟ କରିନଥାଏ। ଆମକୁ ଜୀବନର ସଂଘର୍ଷ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଆଉ ପ୍ରଭୁ ଯୀଶୁ ଆମକୁ ସାହାଯ୍ୟ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କୁ ଆମ ଜୀବନରେ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଆମକୁ କହିଛନ୍ତି, ଶୈତାନର ସମସ୍ତ ଚାତୁରିତା ବିରୁଦ୍ଧରେ ଦଣ୍ଡାୟମାନ ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଈଶ୍ୱରଦତ୍ତ ଶଯ୍ୟାରେ ସୁସଜ୍ଜିତ ହେବାକୁ ପଡ଼ିବ। ଏଫିସୀୟ 6ର 11ରେ ଆମେମାନେ ଏଇ ବାକ୍ୟକୁ ଦେଖିପାରୁଛୁ। ଆମେ ଈଶ୍ୱରଦତ୍ତ ଶଯ୍ୟାରେ ସୁସଜ୍ଜିତ ଯଦି ହେବା, ତାହେଲେ ଆମେ ପବିତ୍ର ଆତ୍ମାଙ୍କ ଗାଇଡେନ୍ସ ଦ୍ୱାରା ଆମେ ଏଭ୍ରି ଟାଇମ୍ ଆମେ ଜାଣିପାରିବା କି କେଉଁ ବିଷୟ ଆମକୁ ଅଟକଉଛି, କେଉଁ ବିଷୟ ଆମକୁ ଯୀଶୁଙ୍କ ପଥ, ଯୀଶୁଙ୍କ ସହଭାଗିତା ପାଇଁ, ପ୍ରାର୍ଥନା କରିବା ପାଇଁ ଆମକୁ କେଉଁ ବିଷୟ ଅଟକଉଛି। ଅନେକ ସମୟରେ ଆମେ ପ୍ରାର୍ଥନା କରିପାରିନଥାଉ, କିନ୍ତୁ କ'ଣ ପାଇଁ କରିପାରିନଥାଉ ଆମେ ଜାଣିପାରିନଥାଉ। ଏଇଭଳି ଅନେକ ବିଷୟ, ବାଇବଲ ପଢ଼ିବା ପାଇଁ କ'ଣ ପାଇଁ ଆମେ ଏଭ୍ରିଡେ କରିପାରୁନୁ, ସେ ବିଷୟ ଆମେ ଜାଣିପାରିନଥାଉ। ସେଇ ପ୍ରକାର ବିଷୟ ଗୁଡ଼ିକୁ ଆମେ ଚିହ୍ନଟ କରିବା ଦ୍ୱାରା ଆମେ ସେଇ ଅବଷ୍ଟାକଲ୍ସରୁ ଆମେ ଓଭରକମ୍ କରିଥାଉ ସେ ସବୁ ବିଷୟକୁ, ଯଦ୍ୱାରା ପ୍ରଭୁ ଆମକୁ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି କ୍ଲିଅରଲି ଦେଖେଇଥାନ୍ତି କି କିପରି ଆମେ ଆଗକୁ ବଢ଼ିବା ଆବଶ୍ୟକ। ଆଉ ଯେମିତି ଗୋଟେ ଏଫିସିଏଣ୍ଟ ଡ୍ରାଇଭର ଯେମିତି ଗୋଟେ ଡ୍ରାଇଭ୍ କରିଥାଏ, ସେମିତି ଆମେ ଜୀବନ ଯାତ୍ରାକୁ ବହୁତ ସୁନ୍ଦର ଭାବରେ ଆମେ ଅତିବାହିତ କରିଥାଉ। ତେଣୁ ଆସନ୍ତୁ ଆମେ ଚେଷ୍ଟା କରିବା, ନିଜର ଜ୍ଞାନ ବୁଦ୍ଧି ନୁହେଁ, ନିଜର ସୁବିବେଚନା ନୁହେଁ, କିନ୍ତୁ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଈଶ୍ୱର ଶଯ୍ୟାରେ ସୁସଜ୍ଜିତ ହୋଇ ଆମେ ଏଇ ଜୀବନ ଯାତ୍ରାରେ ଆଗକୁ ବଢ଼ିବା। ଆଉ ଆସନ୍ତା ଦିନରେ ଈଶ୍ୱରଦତ୍ତ ଶଯ୍ୟାକୁ ଆମେ ଆହୁରି ଗଭୀର ଭାବରେ ନେକ୍ସଟ ଭିଡ଼ିଓରେ ଦେଖିବା। ସେତେ ପର୍ଯ୍ୟନ୍ତ ପ୍ରଭୁ ଆପଣ ଏବଂ ମୋ ସହିତ ରହି ଆମମାନଙ୍କୁ ଆମ ଜୀବନ ଯାତ୍ରାରେ ଆଶୀର୍ବାଦ କରନ୍ତୁ।